ବଡ଼ମ୍ବା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆୟୋଜିତ ସ୍ୱର୍ଗତ ସମ୍ବର୍ଦ୍ଧନା ଉତ୍ସବ ବଡ଼ମ୍ବା ନରସିଂହପୁର ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳ ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ସମାଜସେବୀ ଚିନ୍ମୟ ପଟ୍ଟନାୟକ, ବଡ଼ମ୍ବା ଶିକ୍ଷା ମଣ୍ଡଳ ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂ ସହ ଶିକ୍ଷା ଅଧିକାରୀ ବିବେକାନନ୍ଦ ସାହୁ ଓ ନରେନ୍ଦ୍ର କୁମାର ରଥ, ପୂର୍ବତନ ସରପଞ୍ଚ ନିଜଗଡ଼ ମହେନ୍ଦ୍ର କୁମାର ପଡ଼ିଆରୀ, ବିବେକାନନ୍ଦ ମଲ୍ଲିକ, ଶିକ୍ଷକ ମହାସଂଘ ସଭାପତି ଚିତ୍ତରଞ୍ଜନ ପ୍ରଧାନ, ମଞ୍ଚ ପରିଚାଳକ ରମେଶ ଚନ୍ଦ୍ର ବେହେରା, ବହୁ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ହୋଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆମେ ୟା ଦ୍ୱାରା ଗୋଟେ ବାର୍ତ୍ତାର ଆଦାନ ପ୍ରଦାନ କରିଛୁ, କିଭଳି ଭାବରେ ଶିକ୍ଷକମାନେ ସହଯୋଗ କରିବେ। ଦୀର୍ଘ 29 ବର୍ଷ ପରେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି। ଆମେ ଚାହୁଁଛୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଗୋଟେ ବାର୍ତ୍ତା ଯାଉ, ଶିକ୍ଷକମାନଙ୍କୁ ଗୋଟେ ତାଙ୍କ ମନରେ ଥିଲା ଏଇ ମୁଁ ଏ ଦଳର, ସେ ଦଳର, ଗୋଟେ ବଦଳି ବଦଳି କରିଦିଆଯିବ। ଏ କଥା ନ ହଉ। ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ପ୍ରତି କିଭଳି ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବେ ସଠିକ ଢଙ୍ଗରେ, ସେ ବାର୍ତ୍ତା ଆମେ ଦେଇଛୁ। ପରସ୍ପର ଆମେ ବସିଛୁ, ତାଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି ଏବଂ ଶିକ୍ଷକମାନେ ସମାନ କାମକୁ ସମାନ ଦରମା, ଇଏ ଆମର ଆଶା କରୁଛୁ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ। ଶିକ୍ଷକମାନେ ବାସ୍ତବରେ ସମାଜର ଗୁରୁ। ଗୁରୁମାନେ ଭଲରେ ରହିଲେ ଆମ ପିଲାମାନେ ବି ଭଲରେ ରହିବେ ନା। ଆମ ଭବିଷ୍ୟତ ଗୁରୁମାନଙ୍କ ଉପରେ ନିର୍ଭର କରୁଛି। ଗୁରୁମାନେ ଯଦି ଅସୁବିଧାରେ ରହିବେ, ସୁବିଧାରେ ନ ରହିବେ, ତାହେଲେ ସମାଜର ଉନ୍ନତି ହେଇପାରିବ ନାହିଁ। ତେଣୁ ଗୁରୁଙ୍କୁ ସମ୍ମାନ ଦେଇ ଗୁରୁମାନଙ୍କର କଥା ଆମେ ଶୁଣିଛୁ, ଗୁରୁମାନେ ମଧ୍ୟ ଆମ କଥା ଶୁଣିଛନ୍ତି। ଆମେ ବଡ଼ମ୍ବା ନରସିଂହପୁରକୁ ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଥିଲେ, ମୁଁ ତାଙ୍କୁ ମଧ୍ୟ ସେ ନିବେଦନ କରିଛି, ଆମେ ଗୋଟେ ଶିକ୍ଷା ନୀତି ତିଆରି କରିବୁ। ବଡ଼ମ୍ବା ନରସିଂହପୁରର ବିଦ୍ୟାଳୟ ଗୁଡ଼ିକ କିଭଳି ଭାବରେ ସବୁ କ୍ଷେତ୍ରରେ ଆଗକୁ ଯିବ, ସେଥିପାଇଁ ଆଜି ଆମେ ତାର ଖସଡ଼ା ପ୍ରସ୍ତୁତ କରିଛୁ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ପୂଜ୍ୟ ପୂଜା ସମ୍ମାନିତ ହୋଇଛନ୍ତି। ତେଣୁ ସେଇ ସମ୍ବର୍ଦ୍ଧନା ଉତ୍ସବରେ ଆମେ ଉପସ୍ଥିତ ଥିଲୁ, ଯାହା ଗୋଟେ ଭଲ ବାତାବରଣ ସୃଷ୍ଟି ହେଲା। ଶିକ୍ଷା ଅନୁଷ୍ଠାନ, ଶିକ୍ଷକ ଆଉ ଶିକ୍ଷାର୍ଥୀ ମାନଙ୍କର କେମିତି ଗୋଟେ ଉନ୍ନତି ହବ ବଡ଼ମ୍ବାରେ, ନରସିଂହପୁରରେ, ସେ କଥା ବିଧାୟକ ମହୋଦୟ ତାଙ୍କର ଭାଷଣ ଛଳରେ କହିଲେ। ଆମେ ବି ମଧ୍ୟ ଶିକ୍ଷକ ମାନଙ୍କ ଠାରୁ ତାଙ୍କର ଅଧିକାର ସାବ୍ୟସ୍ତ କରିବା ସଙ୍ଗେ ସଙ୍ଗେ କେମିତି ଭଲ କର୍ତ୍ତବ୍ୟ କରିବେ ଏବଂ ଏ ଭାରତ ମାତାର ଉନ୍ନତି ହେବ, ଛାତ୍ରଛାତ୍ରୀ ମାନଙ୍କର ଉନ୍ନତି ହେବ। ଆଜି ଏଇ ମିଳିତ ସଂଘର ଯୋଉ ସମ୍ବର୍ଦ୍ଧନା ଉତ୍ସବରେ ଗୋଟେ ଭଲ ବାତାବରଣ ଭିତରେ ଆଲୋଚନା ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ସଭା ସାଙ୍ଗ କରାଗଲା। କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।